ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍କୁ। ସକାଳୁ ଗାଧେଇ ପାଧେଇ ଆମେ ବସି ଯାଇଥିଲୁ ସମସ୍ତେ ପଖାଳ ଖାଇବାକୁ। ତାପରେ ସମସ୍ତେ ମିଶିକି ଟିକେ ମଜାମସ୍ତି କରିନେଇଥିଲୁ। ଆଉ ତା ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ, କାହିଁକିନା ଆମ ହନୁମାନ ମନ୍ଦିରରେ ଯଜ୍ଞ ହଉଥିଲା। ଆଉ ଦେଖନ୍ତୁ, ଆମ ଯଜ୍ଞରେ କେତେ ସାରା ଲୋକ ଖାଉଥିଲେ। ତାପରେ ମୁଁ ବି ଟିକେ ପ୍ରସାଦ ପାଇନେଇଥିଲି। ଆଉ ମୋ ଗୁନିକି ଦେଖନ୍ତୁ କେମିତି ବସିକି ଖାଉଛି। ଆମେ ଟିକେ କ୍ୟାମେରା ଆଗରେ ଏମିତି ଷ୍ଟାଇଲ୍ ମାରିଦେଲୁ। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ପଡ଼ିଆକୁ ଗୋଟେ ଲେଖା ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇକି ଘରକୁ ଯାଇକି ସମସ୍ତେ ଶୋଇପଡ଼ିଥିଲୁ। ଆଉ ଶୋଇ ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ଟିକେ ସନ୍ଧ୍ୟା ଦେଇ ଦେଇକି ପିଇ ଦେଇଥିଲି ଚାହା, କାହିଁକିନା ମୁଁ ଗୋଟେ ବଡ଼ ଚାହା ଲୋଭୀ। ଆଉ ତାପରେ ଖାଇ ନେଇଥିଲି ବରା ତରକାରୀ। ତାପରେ ସମସ୍ତେ ରେଡ଼ି ହେଇ ବାହାରି ଯାଇଥିଲୁ ଯଜ୍ଞ ଦେଖିବାକୁ। ଆମେ ସମସ୍ତେ କେମିତି ଲାଗୁଛୁ କମେଣ୍ଟରେ କହିବେ। ତାପରେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ଠାକୁର ଦର୍ଶନ କରିସାରିବା ପରେ ଟିକେ କ୍ୟାମେରା ଆଗରେ ଆମେ ମାରି ଦେଇଥିଲୁ ଷ୍ଟାଇଲ୍। ହ୍ୟାଲୋ, ଇଏ କି ପୋଜ! ତାପରେ ଆମେ ଆସି ଯାଇଥିଲୁ ପଡ଼ିଆକୁ। ଆଉ ଆପଣମାନେ ଦେଖନ୍ତୁ, ପଡ଼ିଆରେ କେତେ ସାରା ଲୋକ ଥିଲେ। ଆଉ ଫାଷ୍ଟ ଆସିକି ଆମେ ଖାଇ ନେଇଥିଲୁ ମକା। ଯେହେତୁ ଏ ଦୁଇ ଜଣ ପଛରେ ଆସିଲେ, ତ ଆଙ୍କୁ ବି ଟିକେ ଖୁଆଇ ଦେଇଥିଲୁ। ତାପରେ ଆମେ ଯାଇ ଖାଇଥିଲୁ ଝାଲ ମଟର। ତାପରେ ଆମ ଝିଅ ମୋତେ ଖୁଆଇ ଦେଇଥିଲା ଚାଉମିନ। ଆଉ ତାପରେ ଟିକେ ପାଟିକୁ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍ ଖାଇ ଆମେ ବାହାରି ଆସିଥିଲୁ ପଡ଼ିଆରୁ। ଆଉ ଦେଖନ୍ତୁ, କେତେ ସାରା ଲୋକ ଥିଲେ ପଡ଼ିଆରେ। ଆଉ ତାପରେ ଆମେ ଆସି ପାଇ ନେଇଥିଲୁ ପ୍ରସାଦ। ସମସ୍ତେ ମିଶିକି ପ୍ରସାଦ ଖାଇସାରିବା ପରେ ଆମେ ଯାଇଥିଲୁ ପଳେଇ ଘରକୁ। ଘରକୁ ଗଲା ପରେ ମୋ ଭଉଣୀମାନେ ମୋତେ ଏମିତି ମସାଜ କରିଦେଇଥିଲେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Bye bye.